ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ପଶ୍ଚିମ ଦିଗରେ ବାସ୍ତୁଦୋଷ ରହିଲେ କ'ଣ ସବୁ ସମସ୍ୟା ଆସିଥାଏ ଓ କିପରି ଭାବେ ତାହାର ପ୍ରତିକାର କରିବେ ସେହି ବିଷୟରେ ବିସ୍ତୃତ ଭାବେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ପଶ୍ଚିମ ଦିଗର ସ୍ୱାମୀ ବରୁଣ ଅଟନ୍ତି। ତାଙ୍କ ଆୟୁଧ ହେଲା ପାଶ ଏବଂ ପ୍ରତିନିଧିତ୍ୱ ଗ୍ରହ ଏଠାରେ ଶନି କରିଥାନ୍ତି। ଶନି କାଳ, ଦୁର୍ଭାଗ୍ୟ ଏବଂ ସୌଭାଗ୍ୟ ଉଭୟକୁ ପ୍ରତିନିଧିତ୍ୱ କରିଥାନ୍ତି। ପଶ୍ଚିମ ଦିଗରୁ କାଳପୁରୁଷର ପେଟ, ଗୁପ୍ତାଙ୍ଗ, ଯୌନାଙ୍ଗ ବିଚାର କରାଯାଏ। ଘରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗକୁ ହେଲେ ଗୃହସ୍ୱାମୀଙ୍କର ରୋଜଗାର ମାନ୍ଦା ଏବଂ ଗୁପ୍ତାଙ୍ଗରେ ରୋଗ ସୃଷ୍ଟି ହେବାର ଭୟ ରହିଥାଏ। ଏଣୁ ପଶ୍ଚିମ ଦିଗରେ ମୁଖ୍ୟଧାର କରିବା ଅନୁଚିତ। ମାତ୍ର ମକର, କୁମ୍ଭ, ତୁଳା ଓ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପଶ୍ଚିମରେ ଦ୍ୱାର ରହିଲେ ବିଶେଷ ଅସୁବିଧା ନ ହୋଇ ବରଂ ଶୁଭଫଳ ମିଳିଥାଏ। ପଶ୍ଚିମ ଦିଗରେ ସ୍ନାନଗୃହ ଅଥବା ଗୃହସ୍ୱାମୀଙ୍କ ଶୟନ କକ୍ଷ ଥିଲେ ପତି ପତ୍ନୀ ଅଳ୍ପ ସମୟ ପାଇଁ ଏକତ୍ର ରୁହନ୍ତି। ଯେହେତୁ ଶନି ସ୍ତ୍ରୀ ବା ସ୍ୱାମୀ ସୁଖ ଦେବାରେ ପ୍ରଚଣ୍ଡ ବାଧାଦାନକାରୀ ଗ୍ରହ ଅଟନ୍ତି, ତେଣୁ ଏହି ସ୍ଥାନରେ ଗୃହସ୍ୱାମୀଙ୍କର ଶୟନ କକ୍ଷ ରହିବା ଉଚିତ ନୁହେଁ। ପଶ୍ଚିମ ଦିଗରେ ରୋଷେଇ ଘର ଥିଲେ ଗୃହସ୍ୱାମୀ ବହୁ ଧନ ରୋଜଗାର କରନ୍ତି, ମାତ୍ର ତାହା ଉପଭୋଗ କରିପାରନ୍ତି ନାହିଁ। ରୋଜଗାର କଲେ ମଧ୍ୟ ସଞ୍ଚିତ ହୋଇପାରେ ନାହିଁ। ଘରର ଦ୍ୱାର ଛୋଟ ହୋଇଥିଲେ କେତୁର ପ୍ରଭାବରେ ଗୃହ ମୁଖ୍ୟଙ୍କ ଉଜ୍ଜ୍ୱଳ ଭବିଷ୍ୟତ ବାଧାପ୍ରାପ୍ତ ହୋଇଥାଏ। ପଶ୍ଚିମରେ ପୂଜା ଘର ଥିଲେ ଗୃହକର୍ତ୍ତା ଜ୍ୟୋତିଷ, ତନ୍ତ୍ରମନ୍ତ୍ର ଓ ଅନ୍ୟ ଗୃଢ ବିଦ୍ୟାର ଅଧିକାରୀ ହୋଇଥାନ୍ତି। ଏହି ଦିଗରେ ଶୌଚାଳୟ ଅଥବା ପୁରୁଣା ଷ୍ଟୋର୍ରୁମ୍ ଥିଲେ ରାହୁ ପ୍ରଭାବରେ ଅଚାନକ ଲାଭ ମିଳିଥାଏ। ଯଦି ଗୃହସ୍ଥଳୀ, ବାରଣ୍ଡା ଏବଂ ଘରର ପଶ୍ଚିମ ଭାଗ ନୀଚ ହୋଇଥାଏ ତେବେ ଅପଯଶ ଏବଂ ଧନହାନି ହେବାର ଅନେକ ସମ୍ଭାବନା ରହିଥାଏ। ପଶ୍ଚିମରୁ ପୂର୍ବପଟେ ଖୋଲା ସ୍ଥାନ ଥିଲେ କମ୍ ଥିଲେ ପୁତ୍ର ସନ୍ତାନ ହାନି ହୋଇଥାଏ। ଏହି ଦିଗର ଦ୍ୱାର ଦକ୍ଷିଣ ପଶ୍ଚିମ ଅଭିମୁଖୀ ହେଲେ ଦୀର୍ଘସ୍ଥାୟୀ ରୋଗ, ଅସାମୟିକ ମୃତ୍ୟୁ ଓ ଆର୍ଥିକ କ୍ଷତି କରେ। ଏହି ଦ୍ୱାରର ବାଇକୋଣରେ ମୁହଁ ଥିଲେ ଅଦାଲତ ପାଇଁ ଧନହାନି ହୋଇଥାଏ। ପଶ୍ଚିମ ପଟର ଜମି ମୁଖ୍ୟ ବାସ୍ତୁଠାରୁ ନୀଚ ହୋଇଥିଲେ ଧନହାନି ଓ ଅସୁସ୍ଥତା ଲାଗି ରହିଥାଏ। ବର୍ଷା ପାଣି କିମ୍ବା ଡ୍ରେନ୍ ପାଣି ପଶ୍ଚିମ ପଟେ ଦେଇ ନିଷ୍କାସିତ ହେଲେ ବ୍ୟକ୍ତି ଦୀର୍ଘକାଳୀନ ରୋଗର ଶିକାର ହୋଇଥାଏ। ଘରର କାନ୍ଥ କଳା କିମ୍ବା ନୀଳ ରଙ୍ଗର ହୋଇଥିଲେ ଘରଟି ସବୁବେଳେ ଅନ୍ଧାର ରହୁଥିଲେ ଘରେ ଏବଂ ଘରେ ଅଧିକ ଡୋର୍ ସ୍କ୍ରିନ୍ ବ୍ୟବହାର କରୁଥିଲେ ସେ ଘରେ ରହିବା ଲୋକମାନେ ରୋଗର ଶିକାର ହୋଇଥାନ୍ତି। ମୁଖ୍ୟଦ୍ୱାର ଓ ଅନ୍ୟ ସବୁ ପଶ୍ଚିମ ଦିଗକୁ ହେବା ଶୁଭକାରକ। ଗୃହର ପଶ୍ଚିମ ଭାଗରେ ଉଚ୍ଚ କାନ୍ଥ ଓ ଉଚ୍ଚ ମଣ୍ଡପ ରହିବା ସୁଖ ସମୃଦ୍ଧି ଓ ଯଶ ପ୍ରାପ୍ତିକାରକ। ଦର୍ଶକ ବନ୍ଧୁ, ଏ ଥିଲା ପଶ୍ଚିମ ଦିଗର ବାସ୍ତୁଦୋଷ ବିଷୟରେ। ଏବେ ଆସନ୍ତୁ ଜାଣିବା କିପରି ଭାବେ ଏଥିରୁ ମୁକ୍ତି ପାଇଁ ପ୍ରତିକାର କରିବେ। ପଶ୍ଚିମ ଦିଗରେ ବାସ୍ତୁଦୋଷ ରହିଲେ ଆପଣ ସେଠାରେ ଏକ ବରୁଣ ଯନ୍ତ୍ର ସ୍ଥାପନ କରିବା ଉଚିତ। ଶନିବାର ଦିନ ବ୍ରତ ରଖିବା ଉଚିତ। ଶନିବାର ଦିନ ଖଜୁରୀ ଗଛ ମୂଳରେ ଜଳଦାନ କରିବା ଉଚିତ। ଶନି ଯନ୍ତ୍ର ସ୍ଥାପନ କରିବା ପୂର୍ବକ ଶନି ସ୍ତୋତ୍ର ପାଠ କରିବା ଉଚିତ। ପଶ୍ଚିମ ଦିଗରେ ଭାରୀ ବୃକ୍ଷ ଲଗାଇବା ଦ୍ୱାରା ଆପଣଙ୍କର ଅନେକାଂଶରେ ବାସ୍ତୁଦୋଷ ନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଅନ୍ୟ ବାସ୍ତୁ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆଇ ବଟନ୍ ଉପରେ କ୍ଲିକ୍ କରି ଅନ୍ୟ ଭିଡ଼ିଓଗୁଡ଼ିକ ମଧ୍ୟ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।